ବୌଦ୍ଧ ସହର ଜିଲ୍ଲା ଷ୍ଟାଡିୟମ୍ଠାରେ ବୌଦ୍ଧଗଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦ ତରଫରୁ ହେଉଥିବା ଏନ୍ଏସି ସ୍ତରୀୟ ଫୁଟବଲ ମ୍ୟାଚ୍ ଆଜି ପଞ୍ଚମ ଦିନରେ ପହଞ୍ଚିଛି। ଏଥିରେ ମୁଖ୍ୟ ଅତିଥି ଭାବେ ଏନ୍ଏସି ଅଧ୍ୟକ୍ଷ ମୃତ୍ୟୁଞ୍ଜୟ ମିଶ୍ର ଯୋଗଦାନ ଦେଇଥିଲେ। ମାନବର ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଦୀପ କୁମାର ଅମାତ ଉକ୍ତ ଖେଳକୁ ଜାନୁଆରୀ 2 ତାରିଖରେ ଉଦ୍ଘାଟନ କରିଥିଲେ। ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହିତ ସ୍ନେହ ଓ ବନ୍ଧୁତ୍ୱପୂର୍ଣ୍ଣ ଭାବ ରଖି ସବୁ ଖେଳାଳି ଖେଳିବାକୁ ପରାମର୍ଶ ଦେଇଥିଲେ। ଏନ୍ଏସି ତରଫରୁ ସନ୍ତରଣ, ଭଲିବଲ, ହକି, ବ୍ୟାଡମିଣ୍ଟନ, କବାଡ଼ି, ଖୋଖୋ ଆଦି ଖେଳକୁ ଆଗାମୀ ଦିନରେ ପ୍ରୋତ୍ସାହନ ଦିଆଯିବ ବୋଲି ଶ୍ରୀ ମିଶ୍ର ତାଙ୍କ ବକ୍ତବ୍ୟରେ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ଆଥଲେଟିକ୍ସ ଆସୋସିଏସନ୍ର ସମ୍ପାଦକ ରବୀନ୍ଦ୍ର ରାଉତ ଏବଂ ଏନ୍ଏସି ଉପାଧ୍ୟକ୍ଷା ସୁଭାସେନ ସେଠୀ, ଏନ୍ଏସି ନିର୍ବାହୀ ଅଧିକାରୀ ମନୋରଞ୍ଜନ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ଉଦ୍ଘାଟନୀ ମ୍ୟାଚ୍ରେ ଜବାହର ନବୋଦୟ ଦଳ ଗ୍ଲୋଲୋମା ଦଳକୁ ଭେଟିଥିଲେ। ଉକ୍ତ ମ୍ୟାଚ୍ରେ ଗେଲେମା ଦଳ 2 ଗୋଲ୍ ଦେଇ ବିଜୟ ମଧ୍ୟ ଲାଭ କରିଥିଲେ। ଆଜିର ପଞ୍ଚମ ଦିବସରେ ମ୍ୟାଚ୍ରେ ଆର୍ବିଆଇ ପଞ୍ଚମ ବାଟାଲିୟନ୍ ଦଳ ପାଣ୍ଡେ ଏକାଡେମୀକୁ ଭେଟିଛି। ଅବସରପ୍ରାପ୍ତ କ୍ରୀଡ଼ା ଶିକ୍ଷକ ରଞ୍ଜିତ କୁମାର ରାଉତ, କ୍ରୀଡ଼ା ଶିକ୍ଷକ ଆନନ୍ଦ ବେହେରା, ସୁରେନ୍ଦ୍ର ବେହେରା, ସଲିମ ବେହେରା ଉକ୍ତ ଖେଳକୁ ପରିଚାଳନା କରୁଛନ୍ତି। ଆସନ୍ତା 8 ତାରିଖରେ ଏନ୍ଏସ୍ସି ସ୍ତରୀୟ ଫାଇନାଲ ମ୍ୟାଚ୍ ମଧ୍ୟ ଅନୁଷ୍ଠିତ ହେବ। ବୌଦ୍ଧରୁ ଆଲୋକ କୁମାର ରଥଙ୍କ ରିପୋର୍ଟ, ରିଓ ନ୍ୟୁଜ୍।